ହ୍ୟାଲୋ ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ଭଲ ଅଛି। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ପାଖରେ ଥିବା ମେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଆପଣମାନଙ୍କ ପାଖରେ ମୋ ଭିଡ଼ିଓଟି ବହୁତ ଜଲ୍ଦି ପହଞ୍ଚାଇ ପାରିବ। ଆଉ ଆମେ ଆଜି ପୁଣି କୁଆଡ଼େ ଯାଉଛୁ ଆସନ୍ତୁ ଫଲୋ କରିକି ଦେଖନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଆମ ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ। ଆମେ ଚାଲୁ ଆଜି ସମୁଦ୍ର କୂଳକୁ, ମୁଁ ଆଜି କହିଦେଉଛି ଆମେ ଆଜି ଚାଲୁ ପାରାଦ୍ୱୀପ ସମୁଦ୍ର କୂଳକୁ, ସୁଇ ବିଚ୍ ଚାଲୁ ଦେଖିବା ସମୁଦ୍ର କୂଳ କ'ଣ ସବୁ ଅଛି। ସବୁ ବାହାରିସାରିଲେ ରେଡ଼ି ହେଇଗଲାଣି, ଆଉ ଏସବୁ ଚାଲିଛି ଆଉ ଘର ଦେଖନ୍ତୁ କେମିତି ହେଇଥିଲା। ଦେଖନ୍ତୁ ଆମେ ବାହାରିଲୁ ସାଇ ସାଇବାଙ୍କର ଗଣପତି ବାବାଙ୍କ ପାଖରେ। ନମସ୍କାର କରନ୍ତି ନାଇକି ଗଲୁ। ଆମେ ଏବେ ଚାଲିଲୁ ବାହାରିଲୁ ଆମେ ଏବେ ବର୍ତ୍ତମାନ ପାଇଁ ଆସି ବଡ଼ପଡ଼ିଆରେ ପହଞ୍ଚିଲୁ। ଏବେ ଆମେ ବଡ଼ପଡ଼ିଆରୁ ଯିବୁ ସମୁଦ୍ର କୂଳ ବୁଲିବା ପାଇଁ। ଇଏ ହେଉଛି ବଡ଼ପଡ଼ିଆ, ଦେଖନ୍ତୁ ଆକୁ ବଡ଼ପଡ଼ିଆ କହନ୍ତି। ଗୋଟେ ମନ୍ଦିର ବି ଅଛି, ଇଏ ହେଉଛି ପାରାଦ୍ୱୀପ ଆଦର୍ଶ ଥାନା। ଚାଲିଛନ୍ତି ଆମେ ଏବେ ଚାଲିଛୁ, ଚାଲି ଚାଲି ଯାଉଛୁ ପାରାଦ୍ୱୀପ ବନ୍ଦର ବୁଲିବା ପାଇଁ। ଏଇଟା ବଡ଼ ପଡ଼ିଆ ଆସିକି ପାରାଦ୍ୱୀପ ସମୁଦ୍ର କୂଳରେ ଆସିକି ପହଞ୍ଚିଗଲୁଣି। ପାରାଦ୍ୱୀପ ସମୁଦ୍ର କୂଳ ଏରିଆ ଆମେ ବର୍ତ୍ତମାନ ପାଇଁ ଯାଉଛୁ ପାରାଦ୍ୱୀପ ସମୁଦ୍ର କୂଳକୁ। ଏଇଠି ଖେଳିବୁ ପୁଅଟା ନା ପୁଅ ଖେଳିବୁ ରାତି କଥା ହେଇପାରିବ ନା।
ଅଧିକ ଜାହାଜ ଲାଗିଛି ଦୁଇଟା ଜାହାଜରେ ସେମାନେ ଛିଡ଼ା ହେଇଯାଏ ମାପ୍ ଦେଖ ଏଠି ଗୋଟେ ଛିଡ଼ା ହେଇକି ଖିଆ ଦେବନି ଚାଲି ଚାଲି ଆସ କିନ୍ତୁ ସାଇ ବି ଓଦା ହେଇଗଲାଣି ସେ ଖାଲି କହୁଛି ଚାଲ ବାବା ଯିବା ପାଣିକି ଯିବା କିନ୍ତୁ ଡର ଲାଗୁଛି ଆମେ ଯାଉନୁ ଅଧାରେ ଅଧାରେ ଆଉଛୁ ହେରି ବହୁତ ବଡ଼ ଲହଡ଼ି ପୁରା ପୁରା ଆସୁଛି ତା ଜୋତାରୁ ହିଁ ପାଣି ବାହାରୁଛି ତା ଜୋତାରୁ ହିଁ ଖାଲି ପାଣି ବାହାରୁଛି ଆଇଲେ ପାଣି ଆଉ ଯିବ ହରି ଆମ ଥିରେ ଯିବୁ ହରି ଦେଖନ୍ତୁ ଆମେ ବି ଯାଉଛୁ ନା ନା ବାଲିରେ ବସୁନି ସାଇ ଦେଖନ୍ତୁ କହୁଛି ବସିବା ବାଲିରେ ବୋଲିକା ଆମେ ଓଦା ହେଇଯାଇଛୁ ନାଇଁରେ ବାବା ଚାଲ ହଁ ଖେଳିପାରୁଛ ଧନ ଉଠିଯା ଯା ମୁଁ ପୁଦ କରୁଛି ସେପଟେ ଏଠି ତ ବସିକି ଏପଟେ କରିବ ନାଇଁ ଧନ ଦେଖ ହଁ ଦେଖ ଏରିକ
जहाज वाला जाई पेलो लोक तो ता दी कितो भीतर बसे एटा 5 स्टार होटल वाला नहीं लागे इतरु जानो दी केने ये अच्छी गांव रे से लागो ये रे ये सु ये जगह मान के लागे सेतरी जीव चढ़ी के से सीढ़ी भले आछ कितना लगे गोटे जोड़े तीन टा चार पाँच टा दुनिया लगे शाड़ी लगे चलु जहाज भितर को छाड़ ना तो जहाज भितर को छाड़ जहाज जहाज जहाज